ମୃତ ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଗତକାଲି ବିଦ୍ୟାଙ୍କ ବାପଘର ଗାଁ ଗୌଡ଼ଗାଁକୁ କ୍ରାଇମବ୍ରାଞ୍ଚର ପାଞ୍ଚ ଜଣିଆ ଟିମ୍ ଯାଇଥିଲା। ସେଠାରେ ବିଦ୍ୟାଭାରତୀକୁ ମାରାଥନ୍ ଜେରା କରାଯାଇଥିଲା। ସାଢ଼େ ଛଅ ଘଣ୍ଟା ଗୋଟେ ଦୀର୍ଘ ସମୟ ଆମେ କହିପାରିବା, ଦୀର୍ଘ ସମୟ ଧରି ବିଦ୍ୟାଭାରତୀକୁ ଜେରା କରାଯାଇଥିଲା। ପାଖାପାଖି 60-70 ପ୍ରଶ୍ନ କଭର କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ବହୁତ କିଛି ପ୍ରଶ୍ନର ଉତ୍ତର ଦେଇଛନ୍ତି ଆଉ ବହୁତ କିଛି ପ୍ରଶ୍ନର ଉତ୍ତର ଦେଇନାହାନ୍ତି ଆମେ କହିପାରିବା ବିଦ୍ୟାଭାରତୀ। କ୍ରାଇମବ୍ରାଞ୍ଚ ପକ୍ଷରୁ 70 ପ୍ରଶ୍ନ ଯାହା ସୂଚନା ମିଳିଛି ବର୍ତ୍ତମାନ ଡିଏସ୍ପି ଇମାନ କଲ୍ୟାଣୀ ହିଁ ପଚାରିଥିଲେ। ବିଦ୍ୟାଙ୍କ ବାପା ମାଆଙ୍କୁ ମଧ୍ୟ ଜେରା କରାଯାଇଥିବା ସେ କହିଛନ୍ତି। ସେ କହିଛନ୍ତି ଯେ ଆମେ ଯାହା ପ୍ରଶ୍ନ କରିଛୁ ଆମେ ବର୍ତ୍ତମାନ ଆମେ କହିପାରିବୁ ନାହିଁ, ଯେହେତୁ ଏଇଟା କୋର୍ଟର ମ୍ୟାଟର ରହିଛି। ଆକ୍ଚୁଆଲି କୋର୍ଟର ମ୍ୟାଟର କ'ଣ ରହିଛି, ବିଦ୍ୟା କେଉଁ ପ୍ରଶ୍ନ ପଚାରିଛନ୍ତି ଏମିତି କ୍ରାଇମବ୍ରାଞ୍ଚ ଆମେ କହିପାରିବା। ଡିଏସ୍ପି ଯିଏ ରହିଛନ୍ତି ଇମାନ କଲ୍ୟାଣୀ, ଯାହା କୋର୍ଟରେ ମ୍ୟାଟର ଯାହା ଆମେ କହିପାରିବା କୋର୍ଟରେ ବୁଝାଯିବ, ତେଣୁ ସେଇଟା ହିଁ ବଡ଼ ପ୍ରଶ୍ନ ରହିଛି। ଯେହେତୁ କ୍ରାଇମବ୍ରାଞ୍ଚ କୌଣସି କଥା ଗଣମାଧ୍ୟମ ସାମ୍ନାରେ କହିନାହିଁ, କୋର୍ଟର ମ୍ୟାଟର କହି ହିଁ ଟଳେଇ ଦିଆହେଇଛି କଥାକୁ ଆମେ କହିପାରିବା। ଯେହେତୁ ଆଉ ଥରେ ତଦନ୍ତ କରାଯିବ, ଯଦି ଠିକ୍ ଭାବିବେ ତାହେଲେ ଆଉ ଥରେ ତଦନ୍ତ କରାଯିବ ନିଶ୍ଚିତ ଭାବରେ କହିଛନ୍ତି ଡିଏସ୍ପି ଯିଏ ରହିଛନ୍ତି ଇମାନ କଲ୍ୟାଣୀ। ତେଣୁ ତଦନ୍ତ ଠିକ୍ ଭାବରେ ହୋଇଛି, ଦରକାର ପଡ଼ିଲେ ଆଉ ଥରେ ମଧ୍ୟ ଜେରା କରାଯିବ, ଯାହା କଥା ରହିଛି ଆମେ କହିପାରିବା କୋର୍ଟର ମ୍ୟାଟର କହିଛନ୍ତି ଇମାନ କଲ୍ୟାଣୀ। ତେଣୁ କୋର୍ଟର ମ୍ୟାଟର କ'ଣ ରହିଛି, ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ କଥା ଏମିତି କହିଛନ୍ତି ବିଦ୍ୟାଭାରତୀ ଯେଉଁଟା କୋର୍ଟରେ ବୁଝାଯିବ, ତ ନିଶ୍ଚିତ ଭାବରେ ହିଁ ତାହା ଆଗାମୀ ଇଏରେ ଜଣାପଡ଼ିବ। ଆଗାମୀ କହିପାରିବା ଆଗାମୀ ଯେତେବେଳେ ଜେରା ହେବ କି କ'ଣ ଆଗକୁ ପ୍ରୋସେସ୍ ଯିବ ନିଶ୍ଚିତ ଭାବରେ ଜଣାପଡ଼ିବ। ଗୋଟେ ପ୍ରକାର ଏମିତି ଲାଗୁଛି ନାଇଁ କିଛି ସୁରାଗ ମେ ବି ମିଳିଛି କ୍ରାଇମବ୍ରାଞ୍ଚ ଟିମ୍କୁ, ଯେହେତୁ 6 ଘଣ୍ଟା ଜେରା କରିଛି। ବିଦ୍ୟା ପ୍ରକୃତ ଦୋଷୀ ବୋଲି କୁହାଯାଉଥିଲା ବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଥାଇପାରେ ବହୁତ ବଡ଼ ସୁରାଗ, ଯାହା ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କୌଣସି ପ୍ରକାଶ କରିନାହିଁ। ନିଶ୍ଚିତ ଭାବରେ ଆଗକୁ ଖବର ଗଲେ ବା ଆମେ ନିଶ୍ଚିତ ଭାବରେ ଆଗକୁ କଥା ବଢ଼ିଲେ ଧରା ପଡ଼ିବ ବୋଲି ଆଶା କରାଯାଉଛି।